ଜୟ ଜଗନ୍ନାଥ ସାଙ୍ଗରେ ବର୍ତ୍ତମାନ କେନ୍ଦ୍ର ଭଲ ମୁଁ ଭଲ ଅଛି। ବର୍ତ୍ତମାନ ଆଜି ସରସ୍ୱତୀ ପୂଜା ପିଲାଙ୍କୁ ପଚାରି ଆଜି କୋଉ ପୂଜା। ତାପରେ ପିଲାମାନେ କହିବେ ତାଙ୍କ ଆନ୍ସର ଟା ବୁଝିକି ନବା କେମିତି କଣ ସରସ୍ୱତୀ ପୂଜା କଣ କଲେ କଣ ନାହିଁ ସବୁ। ଆସନ୍ତୁ ପଚାରିବା। ଝିଅ ଆଜି ତ କୋଉ ପୂଜା? ଗଣେଶ ପୂଜା। ଗଣେଶ ପୂଜା ଏଠି କଣ କହୁନୁ ଆଜି କୋଉ ପୂଜା? ଏ ଗଣେଶ ପୂଜା ପିଲାମାନେ ସବୁ କହନ୍ତି ଗଣେଶ ପୂଜା ଆଜି କିନ୍ତୁ ସରସ୍ୱତୀ ପୂଜା ଏଠି ଗୋଟେ ବଡ ଝିଅଟେ ଅଛି ଆଙ୍କ ପୂଜା କୋଉ ଝିଅ କୋଉ ପୂଜା? ସରସ୍ୱତୀ ପୂଜା। କଣ ହୁଏ? ପୁଷ୍ପାଞ୍ଜଳି ଟେକା ହୁଏ। ତାପରେ କଣ ହୁଏ? ତାପରେ ଭୋଗ ଖାଉ। ତାପରେ କଣ ହୁଏ? ତାପରେ ଖାଉ। ଆଉ ସରସ୍ୱତୀ କୁହନ୍ତିନି ପାଠ ପଢିବାକୁ କୁହନ୍ତିନି? ହଁ ସେଠି ସରସ୍ୱତୀଙ୍କ ପାଖରେ ଯାଇକି ମାଗିବ ନା ଘରେ କାଇଁ ମାଗିବ? ଓହୋ ସେଠି ମାଗିବ। ହଁ ହଉ ଆଉ ଝିଅ କାହିଁକି କହିଲା ଗଣେଶ ପୂଜା? ଗଣେଶ ପୂଜା। ଗଣେଶ ପୂଜା ଆଜି ଗଣେଶ ପୂଜା? ଆଉ କଣ? ସରସ୍ୱତୀ ପୂଜା। ହଁ ହଁ ଆଉ ବର୍ତ୍ତମାନ ପାଇଁ ଆଣିଲେ ଇଏ ବଡ ଝିଅ ଟା ଏଠି ବଡ ଝିଅ ଟା କହିଲା ସରସ୍ୱତୀ ପୂଜା କହିଲା ଠିକ ଅଛି ସବୁ ଠିକ କହିଲା। କିନ୍ତୁ କହିପାରିଲାନି ପୁଷ୍ପାଞ୍ଜଳି କଣ ହବ କଣ ନାଇଁ ଖାଇକିରି ପୁଷ୍ପାଞ୍ଜଳି ଦବାକୁ ଯାଇଛି। ଭାତ ଖାଇ ଦେଇଛି ଆଜି। ମୁଁ ଭାତ ଖାଇନି ଏତେବେଳ ଆଉ କଣ ଯାଏଁ। ଖାଇଛୁ? ମୁଁ ଉପମା ଖାଇଛି। ଉପମା ଖାଇକି ପୁଷ୍ପାଞ୍ଜଳି ଦିଆଯାଇଛି ଉପମା ଖାଇକି ପୁଷ୍ପାଞ୍ଜଳି ଦିଆଯାଇଛି ଦେଖନ୍ତୁ ସାଧା ଉପମା ନୁହଁ। ପିଆଜ ପଡିଛି ଖାଇ ଦେଇକିରି ପୁଷ୍ପାଞ୍ଜଳି ଦେଇକି ଆସିକିରି ଏଠି ବୁଲୁଛନ୍ତି। ତାପରେ ଯାଇକି ଖାଇବେ ଏଇନେ କଣ ଖାଇବେ ମାଛ? ଆ ମାଛ ଖାଉନ ଭାତ ଡାଲମା। ଭାତ ଡାଲମା ମାଛ ଖାଇଲେ ଭଲ ଲାଗିବ ନା। ନା ନା ମାଛ ଆମ ଘରେ ଆଜି ହବନି। ଆଜି ହବନି ଆଉ ଆଜି କଣ ଖାଇବ? ଭାତ ଡାଲମା। ଚିକେନ ଟିକେ ହବ? ନା। ଚିକେନ ଟିକେ ହବ ହଁ ପୁଅ କହୁଛି ଚିକେନ ଟିକେ ହବ। ଚିକେନ କଷା ଟିକେ ହଉ ଆଉ ଚିକେନ କଷା ଟିକେ ହଉ ହଁ। ଝିଅ ଆମର କହୁଛି ଚିକେନ କଷା ଖାଇବେ ଇଏ କରିବେ ଆଉ ତାପରେ ଦେଖିବା ତା ବୁଲିବାଲି ଚାଲି ଆସିକି ଆଙ୍କ ଘରେ ଆଜି ଖାଇଦବା ଆଉ ଇଏ ଠିକ ତମ ଘରେ ଆଜି ଖିଆ ହବ ଟି? ଆଉ କଣ ଖାଇବାକୁ ଦବ? ଭାତ ଡାଲମା। ଚିକେନ ଟିକେ ହେଲେ ଭଲ ହୁଅନ୍ତା ଚିକେନ ଟିକେ ଦବ ଆଉ ଚିକେନ ଦବ? ହଁ ହଉ ହଁ ହଉ ହଉ ରହିଲୁ।